ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ସତ୍ୟନାରାୟଣ ବେହେରାଙ୍କ ସ୍ମୃତି କମିଟି ପକ୍ଷରୁ ଜିଲ୍ଲା ସାମ୍ବାଦିକ ଭବନଠାରେ ଜନ୍ମବାର୍ଷିକୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀରର ପୂର୍ବତନ ସାଂସଦ କଲ୍କେଶ ନାରାୟଣ ସିଂହଦେଓ, ଜିଲ୍ଲାପାଳ ଚଞ୍ଚଲ ରଣା, ପୌରାଧ୍ୟକ୍ଷ ଲିକା ସାହୁ, ପ୍ରମେୟ ଦୈନିକ ଖବରକାଗଜର କେଭିକେ ସଂସ୍କରଣର ମୁଖ୍ୟ ଅଖିଲ ହୋତା ପ୍ରମୁଖ ଯୋଗଦେଇ ସ୍ୱର୍ଗୀୟ ସତ୍ୟନାରାୟଣ ବେହେରାଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ସମାଜରେ ନିଷ୍ପେଷିତ ଦଳିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାର ସାମ୍ବାଦିକମାନେ ବ୍ରତୀ ହେବା ଦରକାର ବୋଲି କହିଛନ୍ତି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ନବୀନ ପଶାୟତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀରରୁ ମିର୍ଚ୍ଚା ନ୍ୟୁଜ ଟିମ୍ ବ୍ୟୁରୋ ସେଣ୍ଟରେ ପହଞ୍ଚିଲା ଆମେ, ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଁ ଆଶା କରୁଛି ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିଆସ୍ ରିପୋର୍ଟିଂ ଯେଉଁଟା ଅଛି ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହିଛି। ଏବଂ ଏ କମିଟି ତରଫରୁ ସବୁ ଯେଉଁମାନେ ଅର୍ଗାନାଇଜେସନ୍ ମାନେ କରିଛନ୍ ଏବଂ ସମସ୍ତ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଆମେ ଆନ୍ତରିକତା ମଧ୍ୟ ଜଣାଉଛୁ ଏବଂ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ସେମାନେ ଏଡିସନ୍ କରିବେ, ସେଥିରେ ମଧ୍ୟ ପ୍ରଶାସନର ଯେଉଁ ଯଦି ସାହାଯ୍ୟ ଦରକାର ହେବ ସେଥିରେ ମଧ୍ୟ ଆମେ କରିବୁ। ସେ ଲୋକଟିକୁ ନିଶ୍ଚିତ ଭାବେ ଆମେ ପ୍ରଣାମ କରିବା, ଆଜି ତାଙ୍କର ସ୍ମୃତି ଆମେ ତର୍ପଣ କରିବା। ଏ ଅବସରରେ ଯେଉଁ ଆଲୋଚନା ଚକ୍ର ରଖାହେଇଛି ସମ୍ପ୍ରତି